दिन का मोहिनी रात का बाघिनी पलक पलक लहुଛୁ ସେ ଦୁନିଆର ସବୁ ବାଉରା ଭୁକେ ଘରେ ଘରେ ବାଘିନୀ ପୋଷେ। ପ୍ରେମ ପୁଣି ମୁଁ ଆଉ ପ୍ରେମ କରିବି ତତେ। ତୁ ଜାଣିନୁ ତୋ ସାଥିରେ गोटे बाघ बजारी खेल खेलुଥିଲି ଆଉ ସେ ବାଘ ବଜାରୀ ଖେଳରେ ବାଘ ଥିଲି ମୁଁ ଆଉ ଛେଳି ଥିଲୁ ତୁ। ମନେ ରଖ। କ'ଣ ଭାବିଥିଲୁ? ଆରେ ମୋ ବାପା ତୋ ବାପାଙ୍କର କି ଭୁଲ କରିଥିଲା? ମୋ ଭଉଣୀ ତୋ ଭାଇର କିଏ ଭୁଲ କରିଥିଲା? ବାପାଙ୍କୁ ରାଜ ରାସ୍ତା ଉପରେ ଟ୍ରକ୍ ଚଢ଼େଇ ତୋ ବାପା ମାରିଦେଲା। ମୋ ଭଉଣୀ କି ଘରେ କେହି ନଥିବା ଅବସ୍ଥାରେ ତୋ ଭାଇ ତଣ୍ଟି କାଟିଦେଲା। ସେତିକିରେ ମୋର ଶାନ୍ତ ହେଲା। ମୋ ମା ଆଜି କୁଆଡ଼େ ଯାଇଛି ମୁଁ ଜାଣିନି। ମୁଁ ଛାଡ଼ିଦେବି ଶାନ୍ତିରେ ବଞ୍ଚିପାରିବୁ? ମନେ ରଖ ତତେ ମୁଁ କେବେ ମାରିବିନି। ତତେ ତଡ଼ପ ତଡ଼ପ କରିକି ଚାଳି ଚାଳି ମାରିବି। ମନେ ରଖିଥା। ମରିବା ପୂର୍ବରୁ ତୁ 100 ଥର ମରି ସାରିଥିବୁ। ୟେସ୍, ଇଟ୍ସ ମାଇ ଚ୍ୟାଲେଞ୍ଜ।